ଆଜି ଗୋଟେ ଜରୁରୀ କାମରେ ମୋର ଯିବାର ଥିଲା ଭୁବନେଶ୍ୱର। ସେଥିପାଇଁ ମୁଁ ଏବେ ଚାଲି ଚାଲିକା ଷ୍ଟେସନ ଠିକି ଯାଉଛି, କାରଣ ମୁଁ ଆଜି ଟ୍ରେନରେ ଯିବି। ପହଞ୍ଚିଲା ପରେ ମୁଁ ଗୋଟେ ଟିକେଟ୍ କରିକି ନେଇ ଆସିଲି। ଆଣିକି ବାହାରକୁ ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଯାଇଛି ଆଉ ଟ୍ରେନ୍ ଯିବାର ବି ଟାଇମ୍ ହେଇଗଲା। ତ ବର୍ଷା ପାଗକୁ ଟ୍ରେନ୍ ଭିତରେ ବସିକି ବାହାରର ଏଇ ସୁନ୍ଦର ଦୃଶ୍ୟକୁ ଏନ୍ଜୟ କରି କରି ମୁଁ ଯାଇ ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ପହଞ୍ଚିକି ତା ପରଦିନ ଜଳଖିଆ କରିକି ଆମେ ବାହାରି ପଡ଼ିଥିଲୁ ଦାଦାର ମୋର ହସ୍ପିଟାଲ। ହସ୍ପିଟାଲରୁ ଆସିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ଭାତ, ଆଳୁ କଲରା ଚିପ୍ସ, ଆଳୁ ବିନ୍ସ ଭଜା, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ, ମାଛ ତରକାରୀ ଆଉ ଡାଲମା, ସାଲାଡ଼ ସବୁ ଖାଇ ଦେଇଥିଲୁ। ଦୁଇ ଜଣ ଯାକ ମିଶିକି ଖାଇଥିଲୁ। ତାପରେ ଟିକେ ରେଷ୍ଟ ନେଇକି ବାହାରି ପଡ଼ିଥିଲୁ ପୁଣି ବରମୁଣ୍ଡା ବସଷ୍ଟାଣ୍ଡକୁ, କାହିଁକି ନା ମୋର ଆଜି ଘରକୁ ଫେରିବାର ଥିଲା। ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମେ ବସ୍କୁ ଟିକେ ସମୟ ୱେଟ୍ କଲୁ। ବସ୍ ଆସିଲା ପରେ ମୁଁ ବସ୍ରେ ବସିକି ଘରକୁ ଫେରିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।